ପିଲାମାନେ ତୁମେ ଜାଣିଛ ସମଗ୍ର ଜୀବଜଗତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ପ୍ରାଣୀ ଓ ଅନ୍ୟଟି ଉଦ୍ଭିଦ। ଯେପରି ପ୍ରାଣୀମାନଙ୍କର ହାତ, ଗୋଡ଼, ନାକ, ପାଟି, ପେଟ, ଆଖି ଆଦି ବିଭିନ୍ନ ଅଙ୍ଗ ରହିଛି ଏବଂ ସେହି ଅଙ୍ଗ ସାହାଯ୍ୟରେ ସେମାନେ ନିଜ ନିଜର ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି। ଠିକ୍ ସେହିପରି ଉଦ୍ଭିଦମାନଙ୍କର ମଧ୍ୟ ବିଭିନ୍ନ ଅଙ୍ଗ ରହିଛି। ଚାଲ ଆଜି ଆମେ ଉଦ୍ଭିଦମାନଙ୍କର ବିଭିନ୍ନ ଅଙ୍ଗ ଓ ସେମାନଙ୍କର କାର୍ଯ୍ୟ ବିଷୟରେ ଜାଣିବା। ଉଦ୍ଭିଦର ବିଭିନ୍ନ ଅଙ୍ଗ ଗୁଡ଼ିକର ନାମ ହେଲା ଚେର, କାଣ୍ଡ, ପତ୍ର, ଫୁଲ ଓ ଫଳ। ଚେର ଉଦ୍ଭିଦର ମୂଳରେ ଥାଏ, ଯାହାକୁ ସାଧାରଣତଃ ଆମେ ଦେଖିପାରିନଥାଉ, ତାହା ମାଟି ତଳେ ଥାଏ। ଚେର ଉଦ୍ଭିଦକୁ ମାଟି ସହିତ ଦୃଢ଼ ଭାବରେ ଧରି ରଖେ। ଚେର ଦ୍ୱାରା ଉଦ୍ଭିଦ ମାଟିରୁ ଜଳ ଓ ଅନ୍ୟାନ୍ୟ ଖାଦ୍ୟ ଶୋଷଣ କରେ। ପିଲାମାନେ ଜାଣିଛ ଆଉ କେତେକ ଉଦ୍ଭିଦ ଚେର ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି। ଇଏ ତ ଗଲା ଚେରର କାର୍ଯ୍ୟ ସମ୍ବନ୍ଧରେ। ଏବେ ଜାଣିବା କାଣ୍ଡ ସମ୍ପର୍କରେ। ଉଦ୍ଭିଦର କାଣ୍ଡ ପତ୍ର, ଫୁଲ ଓ ଫଳକୁ ଧରି ରଖେ। ଉଦ୍ଭିଦର ଖାଦ୍ୟ ଓ ଅନ୍ୟାନ୍ୟ ଦରକାରୀ ପଦାର୍ଥ କାଣ୍ଡ ଦ୍ୱାରା ଉଦ୍ଭିଦର ସବୁ ଅଂଶକୁ ଯିବା ଆସିବା କରିଥାଏ। ପତ୍ରରେ ଉଦ୍ଭିଦ ଖାଦ୍ୟ ତିଆରି କରେ, ଏଣୁ ପତ୍ରକୁ ଉଦ୍ଭିଦର ରୋଷେଇ ଘର କହନ୍ତି। ପତ୍ର ମାଧ୍ୟମରେ ଉଦ୍ଭିଦ ଶ୍ୱାସକ୍ରିୟା କରେ ଏବଂ ଉଦ୍ଭିଦର ଅଦରକାରୀ ଜଳ ପତ୍ର ଦେଇ ବାହାରକୁ ବାହାରି ଯାଇଥାଏ। ତାପରେ ଆମେ ଜାଣିବା ଫୁଲ ସମ୍ପର୍କରେ। ଫୁଲ ଉଦ୍ଭିଦର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ଉଦ୍ଭିଦର ଯେଉଁ ଫୁଲ ତୁମେ ଦେଖୁଛ, ସେ ଫୁଲରୁ ଫଳ ମଧ୍ୟ ହୋଇଥାଏ। ଫଳ ଭିତରେ ମଞ୍ଜି ଥାଏ। ଏହି ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୋଇ ଉଦ୍ଭିଦର ବଂଶ ବୃଦ୍ଧି କରିବାରେ ସହାୟକ ହୋଇଥାଏ।